ମୋ ନାଁ ବବିତା ରଥ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ବରଗଡ଼, ଓଡ଼ିଆ ବିଭାଗର ଛାତ୍ରୀ। ଯେ ସତ୍ୟସୁତାର ସାର୍ଙ୍କ ତରଫରୁ ଯେଉଁ ମାଟ୍ରିକରେ ଅଲ୍ ଓଡ଼ିଶାରେ ଟପର୍ ହେଇଥିବା ଛାତ୍ରଛାତ୍ରୀମାନଙ୍କୁ ସେ ଯେଉଁ 1 ଲକ୍ଷ ଟଙ୍କା ଦେଇ ପୁରସ୍କୃତ କରୁଛନ୍ତି, ତାହା ଏକ ତାଙ୍କର ଅନନ୍ୟ ପ୍ରଚେଷ୍ଟା। ଏହାଦ୍ୱାରା ଆମେ ସମସ୍ତେ ନିଶ୍ଚୟ ଉତ୍ସାହିତ ହେବୁ। ଆଉ ସେ ତାଙ୍କ ଜନ୍ମମାଟି ଠାରୁ ଦୂରରେ ରହି ମଧ୍ୟ ଜନ୍ମମାଟିକୁ ଭୁଲି ନ ଯାଇ ତାର ଛାତ୍ରଛାତ୍ରୀମାନେ କେମିତି ଆଗକୁ ବଢ଼ିବେ, ତାର ଯେଉଁ ଚେଷ୍ଟା କରିଛନ୍ତି, ଆମେ ନିଶ୍ଚୟ ତାଙ୍କର ପ୍ରଚେଷ୍ଟାକୁ ସଫଳ କରିବା ପାଇଁ କାର୍ଯ୍ୟ କରିବୁ। ବିଦ୍ୟାଳୟର ଯେତେ ଗୁରୁଜୀ ଗୁରୁମା ଥିଲେ, ତାଙ୍କର ସବୁ ଉପଦେଶ ନେଇ, ସବୁ ବିଷୟକୁ ଭଲ ଭାବରେ ଧ୍ୟାନ ଦେଇ ସେମିତି। କେତେ ନମ୍ବର? ଆମର 600 ମାର୍କରୁ ମୁଁ 584 ମାର୍କ ରଖିଛି। ଆଗକୁ ମୋର ଲକ୍ଷ୍ୟ ରହିଛି ପ୍ରଥମେ ତ ଜଣେ ଭଲ ମଣିଷ ହେବା। ଆମେ ଯେଉଁ ବି ଅକୁପେସନରେ ଆମେ ଯାହା ବି କରୁଛୁ, ପ୍ରଥମେ ଭଲ ମଣିଷ ହେବା ଆମର ଲକ୍ଷ୍ୟ ଏବଂ ମୁଁ ଭବିଷ୍ୟତରେ ଜଣେ ଭଲ ଡାକ୍ତର ହେବାର ସ୍ୱପ୍ନ। ସେମାନେ ସବୁବେଳେ ମୋତେ ଉତ୍ସାହିତ କରି ଆସିଛନ୍ତି। ସେମାନେ କେବେ ବି କହିନାହାନ୍ତି ଯେ ତୁ ଏତିକି ଘଣ୍ଟା ପଢ଼, ସେତିକି ଘଣ୍ଟା ପଢ଼। ମାନେ ସମସ୍ତେ ଘରେ ଲୋକେ କହନ୍ତି କି ତୁ ଟପର୍ ହେବାର ଅଛି, ଏମିତି ଏତିକି ପଢ଼, ସେମିତି, ମାନେ 12 ଘଣ୍ଟା ପଢ଼ିଲେ ତୁ ଭଲ ମାର୍କ ଆଣିବୁ। ସେମାନେ କେବେ ବି ମୋତେ ଏମିତି ପ୍ରେସର୍ ଦେଇନାହାନ୍ତି। ଯେଉଁମାନେ ଯେଉଁମାନଙ୍କର ଟିକେ ମାର୍କ ଖରାପ ହେଇଛି ବା ମନ ଦୁଃଖ କରୁଛନ୍ତି, ସେମାନଙ୍କୁ କ'ଣ ମେସେଜ ଦେବେ? ମାଟ୍ରିକ ପରୀକ୍ଷା ଆମ ଜୀବନର ଗୋଟେ ପ୍ରଥମ ଏମିତି ପରୀକ୍ଷା, ମାନେ ଆମେ ଅଲ୍ ଓଡ଼ିଶାରେ ଏତେ ସାରା ଲୋକ ରହୁଛନ୍ତି, ଏତେ ସାରା ଛାତ୍ରଛାତ୍ରୀ ରହୁଛନ୍ତି, ତାଙ୍କ ସାମ୍ନାରେ ଆମେ ମାନେ ଦେଉଛୁ, ସେଇଟା ଗୋଟେ ଆମ ଜୀବନ ପାଇଁ ବହୁତ ବଡ଼ କଥା। ବାକି ଏଇ ପରୀକ୍ଷାରେ ଜଣଙ୍କର ମାର୍କ କମିଗଲା ତ ତାର ମାନେ ଏଇଟା ନୁହେଁ ସେ ଯେ ଆମେ ଆଗକୁ କିଛି କରିପାରିବାନି। ତ ଆଗକୁ ଆମେ ଚେଷ୍ଟା କରିବା ଯେମିତି ଅନ୍ୟ ଯେତିକି ପରୀକ୍ଷା ଅଛି ସବୁଥିରେ ଭଲ କରିକି ଜୀବନରେ। Professor doctor Trilochan Nayak, director IMB. ଏଇ ଯେଉଁ ପ୍ରୋଗ୍ରାମ୍ ଆରମ୍ଭ ହେଇଛି, ଓଡ଼ିଶାର ମାଟ୍ରିକ ଟପରକୁ ପ୍ରତିବର୍ଷ ଲକ୍ଷେ ଟଙ୍କା ଲେଖା ଦେବା ପାଇଁ ସତ୍ୟ ସୁତାର ଘୋଷଣା କରିଛନ୍ତି, ଆଉ ପ୍ରତି 5 ବର୍ଷ ହେଲାଣି ସେ ଦେଇ ଚାଲିଛନ୍ତି। ଏ ବର୍ଷ ଯୁଗ୍ମ ଟପର ହେଇଛନ୍ତି ଜଣେ ବବିତା ରଥ ଆଉ ଜଣେ ଚନ୍ଦନ କୁମାର ମହନ୍ତ। ଦୁଇ ଜଣ ଯାକ ସରସ୍ୱତୀ ବିଦ୍ୟା ଶିଶୁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଷ୍ଟୁଡେଣ୍ଟ। ଦୁଇ ଜଣ ଯାକ 584 ମାର୍କ ରଖି ଟପର ହେଇଛନ୍ତି। ତେଣୁ ତାଙ୍କୁ ଜଣକୁ ଲକ୍ଷେ ଟଙ୍କା ଲେଖା ଦିଆଯିବ। ଏଇ ପ୍ରୋଗ୍ରାମକୁ କରିବାର ମୂଳ ଲକ୍ଷ୍ୟ ହେଲା, ସତ୍ୟ ସୁତାର ଚାହାନ୍ତି ଯେ ଯେଉଁମାନେ ପାଠ ପଢ଼ୁଛନ୍ତି, ନିଜ ଭିତରେ କମ୍ପିଟେଟିଭ୍ ସ୍ପିରିଟ୍ ରଖିଛନ୍ତି, ସେମାନେ ପାଠପଢ଼ାକୁ ନିଜର ବ୍ରତ ଭାବରେ ଆହୁରି ଆଗକୁ ବଢ଼ନ୍ତୁ। ସତ୍ୟ ସୁତାର ଏ କାର୍ଯ୍ୟକ୍ରମ କରନ୍ତି। ଏ କାର୍ଯ୍ୟକ୍ରମ ନାଁ ହେଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଶିକ୍ଷା, ସ୍ୱାଭିମାନ ଓ ତ୍ୟାଗ ମେଧାବୃତ୍ତି। ଆଉ ସିଏ ବି ପ୍ରତିବର୍ଷ, ମୁଁ ବି ଅଭିଭାବକ ହୋଇ ପ୍ରତିବର୍ଷ କିଛି ପିଲାଙ୍କୁ ସେ ଆଡ଼ପ୍ଟ କରନ୍ତି। ଯେଉଁ ବାପା ମା ଛେଉଣ୍ଡ ପିଲା ଥାଆନ୍ତି, ତାଙ୍କୁ ସେ ଆଡ଼ପ୍ଟ କରନ୍ତି ଆଉ ତାଙ୍କୁ ସ୍କୁଲ ହେଉ କଲେଜରେ ତାଙ୍କ ନାଁ ବି ଲେଖାନ୍ତି। ତେଣୁ ସତ୍ୟ ସୁତାର ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ସବୁ ମହଲରେ ଭୂୟସୀ ପ୍ରଶଂସା କରାଯାଉଛି। ମୁଁ ତାଙ୍କର ବ୍ୟାଚମେଟ୍ ଆଉ ସାଙ୍ଗ। ତେଣୁ ଯେହେତୁ ସେ ସିଙ୍ଗାପୁର ଆସିନାହାନ୍ତି, ମୁଁ ଏ ପ୍ରୋଗ୍ରାମକୁ ପରିଚାଳନା କରୁଛି। ସତ୍ୟବାବୁ ନିହାତି ଭାବରେ ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ଯେ ନିଜେ ପଢ଼ି ଆଉ ଜଣଙ୍କୁ ପଢ଼େଇବା କି ନିଜେ ସକ୍ସେସଫୁଲ୍ ହେଲା ପରେ ଆଉ ଜଣଙ୍କ ହାତ ଧରି ଆଗେଇ ନେବା, ଇଏ ହେଉଛି ସମାଜର ମୂଳ ଲକ୍ଷ୍ୟ। ଆଉ ସେ ମୂଳ ଲକ୍ଷ୍ୟକୁ ସେ ନିଜେ ଭଲ ଭାବରେ ବୁଝିପାରିଛନ୍ତି ଆଉ ଓଡ଼ିଶାର ସମସ୍ତଙ୍କୁ ସାହାଯ୍ୟରେ ହାତ ବଢ଼େଇଛନ୍ତି। ଇଏ ପ୍ରୋଗ୍ରାମ 5 ବର୍ଷ ହେଲା ଚାଲି ଆସିଛି। ତେଣୁ ସିଏ ଡିକ୍ଲାରେସନ୍ ଦେଇଛନ୍ତି ଯେ ତାଙ୍କର ମୃତ୍ୟୁ ପର୍ଯ୍ୟନ୍ତ ସେ ପ୍ରତିବର୍ଷ 1 ଲକ୍ଷ ଟଙ୍କା ମାଟ୍ରିକ ଟପରକୁ ଦେବେ। ଆଉ ଏ ମାଟ୍ରିକ ଟପରଟା କେବଳ ଯେ ଓଡ଼ିଶା ବୋର୍ଡ଼ରୁ ପାସ୍ କରିବ।